ପିଲା ହବ ଏଠି ବାଇକ୍ ଚେକିଂ ଏଠି ଚାଲିଛି ତ ପିଲା ତିନି ଜଣ ଆସିଥିଲେ ଏଠି ପୋଲିସ ଅଛନ୍ତି ତ ସମସ୍ତେ ଓହ୍ଲେଇକି ପଳେଇଲେ ଏପଟେ ରିଲ୍ସ ହବ ତ ଏପଟେ ସ୍ମୁଥ ପୁରା ରେଡି ହେଇସାରିଲାଣି ପୁରା ପୁମାକୁ ଏପଟେ ପୁରା ଚଷମା ଚଷମା ଲଗେଇକି ଓ ଭାଇ ଲୁକ୍ ମାନେ ପୁରା ଗଜବ ଲୁକ୍ ହ୍ୟାଲୋ ଗାଇସ୍ ତ ଏବେ ଆମେ ବାହାରିଲୁ ତ ଏବେ କଟକ ବାଲିଆଦ୍ରା ଯିବୁ ତ ଏପଟେ ଆମର ସ୍ମୁଥ ରେଡ୍ଡି ଏପଟେ ଏଲୋ ରାହୁଲ ଟ୍ରିପଲ ଆଇସକ୍ରିମ କୁ ଖାଇ ପକେଇଲେଣି ବାଟରେ ଆମେ ଯାଉଛୁ ଯାତ୍ରାରେ ପହଞ୍ଚିକି ବ୍ଲଗ ଟି ଷ୍ଟାର୍ଟ କରିବା ଚାଲନ୍ତୁ ପାଣି ଏପଟୁ ଆସିଲେ ସିନା ପାଣି ଏପଟୁ ଆସିବ ବନ୍ଦ କରିଦେଇଛନ୍ତି ଗେଟ୍ ଭିଡିଓ ଚାଲିଛି ଆମେ ଏବେ ଚାଲ ଆଗରେ ଏଠି କଣ ଗୋଟେ ହଳଦିଆ ବସ୍ତା ପଡିଛି ଗାଡି ଭିତରେ ପିଲା ହବ ଏଠି ବାଇକ୍ ଚେକିଂ ଏଠି ଚାଲିଛି ତ ପିଲା ତିନି ଜଣ ଆସିଥିଲେ ଏଠି ପୋଲିସ ଅଛନ୍ତି ତ ସମସ୍ତେ ଓହ୍ଲେଇକି ପଳେଇଲେ ଇଏ ଗୋଟେ ଭାଇକି ଛାଡି ଦେଇଛନ୍ତି ଚାଲି ଚାଲି ଯାଉଛନ୍ତି ଓହୋ ଭାଇ ଆମେ ପଳେଇ ଆଇଲୁ କ୍ରସ କରି କାରଣ ହେଲମେଟ ବି ଆଣିନୁ ଆଉ ପୁଣି ତିନି ଜଣ ଆଇଛୁ ଗୋଟେ ବାଇକ୍ରେ ତ ଇଏ ଭାଇ ବି ଆସିଥିଲେ ତାଙ୍କ ସହିତ ତ ତାଙ୍କର ବି ହେଲମେଟ ନଥିଲା ସିଏ ବି ଚାଲି ଚାଲି ଯାଉଛନ୍ତି ଆମ ଆଗରେ ଚାଲ ଏପଟେ ଗୋଟେ କାର ଚଢେଇ ଦେଇଥାନା ଭାଇ ଆଇଛି ରେ ଆମର ବ୍ଲଗ ଚାଲିଛି ବବୁଲ ହେଇଯାଉଛନ୍ତି ଏ ତ ଆମ ଜିମ୍ ଟୋକା ବଡି ଦେଖିଦିଅ ଟିକେ ବାପ ଚାଲ ଆଜ୍ଞା ହେଲମେଟ ଆମେ ବି ଆଣିନୁ ହେଲମେଟ କଣ ହେଲମେଟ କିଏ ଯାତ୍ରା ଆସ ଆସିଗଲା ଏପଟେ କହିଲେଣି ଚାଲ ଆଜି ବାଲିଯାତ୍ରା ଆମେ ଯାଉଛୁ ଆଜି କାରଣ ଲାଷ୍ଟ ବାଲିଯାତ୍ରା ଆଜି ଲାଷ୍ଟରେ ଆମେ ତ ଅଲଗା ବାଲିଯାତ୍ରା ବୁଲୁଥିଲୁ ଆଜି ଭାବିଲୁ କି ଚାଲ ଟିକେ ବୁଲିଦେଇ ଆସିବା ଅଲଗା ଜାଗାରୁ ଲୋକ ଆସିକି ଆମ କଟକରେ ବୁଲିଦେଇ ପଳଉଛନ୍ତି ବାଲିଯାତ୍ରା ଆମେ ଦେଖିଲା ବେଳକୁ ଲୋକାଲ ପିଲା ହେଇକି ଆମେ ଯାଉନୁ ଗାଡି ଷ୍ଟାଣ୍ଡ ଦେଖୁଛୁ ତ ଷ୍ଟାଣ୍ଡରେ ଏପଟେ ବାଇକ ମାନେ ମାଳ ମାଳ ଆସିନାହାନ୍ତି ଅଇନା କାଚ କେତେ ଦେଖାଯାଉଛି ଚାଲ ଗାଡି ଭାଇ ଏପଟେ ଥୋଇଦେବା ତାପରେ ଭାଇ ଆମେ ଦିନରେ ଆସିଛୁ ତ ପୁରା ଟୋଟାଲ ଏପର୍ଯ୍ୟନ୍ତ ଲାଇଟ କିଛି ଦେଖିବା ପାଇଁ ମିଳେନି ଏଠି ରାତି ହଉ ତ ବ୍ଲଗ ଷ୍ଟାର୍ଟ କରିବା ପ୍ରବଳ ଭିଡ଼ କିଏ ଏଟା ପାଟିରୁ ଧୂଆଁ ମାରିବ ନା ଭାଇ ଏଗୁଡା ଗୋଟେ କେତେ ଟଙ୍କା ପଚାଶ ଭାଇରେ ପୁରା ଏକାଥରେ ଭଲରେ ମାରୁଛନ୍ତି ପୁରା ସ୍କୁଲ ଡ୍ରାଇଭର ମାରେ ଖାଇଗଲେ ଖାଇଗଲେ ଭିଡିଓ କରିଦେ Thank you.
ଏପଟେ ସ୍ମୁଥ ଆମର ନେଇଯାଇଛି। ଭାଇ ଏପଟେ ପୁରା ଟୋଟାଲ ଏପଟେ ଆମ ପାଣି ପାଖରେ ଏପଟେ ଚାଲିବ, ଏବେ ଇନଷ୍ଟା ଭିଡିଓ ଷ୍ଟାର୍ଟ ଚାଲିବ, ଏପଟେ ରିଲ୍ସ ହବ, ତ ଏପଟେ ସ୍ମୁଥ ପୁରା ରେଡି ହେଇସାରିଲାଣି, ପୁରା ପୁମାକୁ ଏପଟେ ପୁରା ଚଷମା ଚଷମା ଲଗେଇକି। ଓ ଭାଇ ଲୁକ୍ ମାନେ ପୁରା ଗଜବ ଲୁକ୍। ରାହୁଲୁ କର ବୁଡ କରୁନୁ ଭାଇ, କେତେ ଲୋକ ଏପଟେ ଅବିକା ଏପର୍ଯ୍ୟନ୍ତ ରାତି ହେଇନି, ଆହୁରି ଆସିନାହାନ୍ତି, ଏବେ ଆସିବି। ହଁ ଭିଡ଼ିଓ କର, କିଛି ନାହିଁ କରବେ, ତୁ ଇନଷ୍ଟା ଷ୍ଟାର ତୁ ଡରିବୁ। ଏପଟେ ପୁରା ପ୍ରାକ୍ଟିସ ଚାଲିଛି, କିଛି ନାହିଁ ସାର୍ଟ ପଡ଼ୁଛି ଓପି ଠିକ ଅଛି। ଓପି ଠିକ ଅଛି, ବହୁତ ଓଡ଼ିଆ ପୁରା ହେଡସଟ ଉପରେ କଥାବାର୍ତ୍ତା, ବଡି ସଟ ମାରିବୁନି ନାଇଁ କରୁ, ମୁଁ ଭିଡିଓ ପୁଣି ଏଠି କ୍ୟାମେରା ଧରି କରୁଛି ନା ନାଇଁ, ମୁଁ ପୁଣି କଥା ହଉଛି ଗପୁଛି, ତମ ବେଳେ ତ ସାଇଲେଣ୍ଟ ନାହିଁ ସେମିତି ସିନା ଚକ୍ରି ଦୋଳି ଆସିବ। ହଁ ସେଇ ଏଠୁ ନହେଲେ ଉପରକୁ ଟେକି ଦିଅ ହାତ।